କୋଭିଡ କଟକଣାର ଧଜିଆ ଉଡାଇଲେ ବିଜେଡି ନେତା ଓ କର୍ମୀ। ଜିଲ୍ଲା ପ୍ରଶାସନର ଆଖି ଆଗରେ ନିୟମକୁ ପାଦରେ ଦଳିଦେଲେ ଶାସକ ଦଳର ନେତା ଓ କର୍ମୀ। ବିଜେଡି ନେତାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ସବୁ ନିୟମ ଚୁଲିକୁ ଗଲା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆସିକାର। ଆଉ ଏହି ନେତା ଜଣକ ହେଉଛନ୍ତି ସ୍ଥାନୀୟ ବିଜେଡି ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପୁଅ ନଚିକେତା ସ୍ୱାଇଁ। ବିଧାୟକଙ୍କ ପୁଅଙ୍କୁ ଜିଲ୍ଲା ଜୋନ୍ ସଭାପତି ପଦବୀରେ ନିଯୁକ୍ତି ଦେଇଛନ୍ତି ବିଜେଡି ମୁଖିଆ। ଆଉ ଏହି ଖୁସିରେ କୋଭିଡ କଟକଣାର ସବୁ ନିୟମର ଧଜିଆ ଉଡାଯାଇଛି। ଅଗଷ୍ଟ 31 ତାରିଖରେ ରାଜ୍ୟ ସରକାର ଜାରି କରିଥିଲେ ଅନ୍ଲକ୍ 4 ପାଇଁ ଗାଇଡ୍ଲାଇନ୍। ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ସେପ୍ଟେମ୍ବର 30 ଯାଏ ରାଜ୍ୟରେ କୌଣସି ରାଜନୈତିକ ଏକତ୍ରୀକରଣ ହୋଇପାରିବ ନାହିଁ। ସାମାଜିକ ଦୂରତା ରହିବା ଆବଶ୍ୟକ। ସାର୍ବଜନୀନ ସ୍ଥାନରେ ମାସ୍କ ଭଲ ଭାବରେ ପିନ୍ଧିବା ବାଧ୍ୟତାମୂଳକ ବୋଲି ସରକାରୀ ଗାଇଡ୍ଲାଇନ୍ ରହିଛି। ଆଉ ଏବେ ଏହି ଦୃଶ୍ୟକୁ ଟିକିଏ ଦେଖନ୍ତୁ, କେହି ଜଣେ ବି ଭଲରେ ମାସ୍କ ପିନ୍ଧି ନାହାନ୍ତି, ଆଉ କାହାର ମୁହଁରେ ମାସ୍କ ହିଁ ନାହିଁ। ସାମାଜିକ ଦୂରତା କଥା ଏଠି ନ କହିବା ହିଁ ଭଲ। ଏପଟେ ଏହି ଦୃଶ୍ୟ ହେଉଛି ଆସିକା ସ୍ଥିତ ବିଜେଡି ଦଳୀୟ କାର୍ଯ୍ୟାଳୟର, ଯେଉଁଠାରେ ନିଜେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଉପସ୍ଥିତ ରହିଛନ୍ତି। ଆଉ ଏଠି ବି ସେହି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଶାସକ ଦଳର ନେତାଙ୍କ ରାଲି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଦୀର୍ଘ ସମୟ ଧରି ରାସ୍ତା କଡ଼ରେ ଅଟୋ ଠାରୁ ଆରମ୍ଭ କରି ଟ୍ରକ୍ ସବୁ ଠିଆ ହୋଇ ରହିଥିଲା। ଆଉ ନେତାଙ୍କ ରାଲି ଯେପରି ଭଲ ଭାବରେ ଆୟୋଜନ ହେବ ସେଥିପାଇଁ ପୋଲିସ ମଧ୍ୟ ଜଗିଛନ୍ତି। ସବୁ ନିୟମର ଖୁଲମ ଖୁଲା ଉଲ୍ଲଂଘନ ହେଉଥିଲା, ଆଉ ଦେଖଣାହାରି ସାଜିଥିଲା ପୋଲିସ। ସାଧାରଣ ଲୋକେ ମାସ୍କ ନ ପିନ୍ଧିଲେ ନାଲି ଆଖି ଦେଖାଇ ମାଡ଼ ମାରୁଥିବା ପୋଲିସ ଏହି ଘଟଣାରେ ହାତ ବାନ୍ଧି ପଶିଛି। ମାସ୍କ ଚେକିଂ ନାଁରେ ଲୋକଙ୍କଠୁ ଫାଇନ୍ ଆଦାୟ କରୁଥିବା ଗଞ୍ଜାମ ପୋଲିସର ଭୂମିକା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।